ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ। ଶୀର୍ଷକ ଋଷି ଜଟା ଛିଡ଼ାଇ ମରିବା। ଛୋଟଟିଏ ହୋଇଥାଏ। ପାଖ ପଡ଼ିଶା ଘର କଥା ଶୁଣି ଜେଜେମା କହିଲେ, ଇଏ କି କଥା ହେଲା ମ, ଋଷି ତ ଜଟା ଛିଡ଼େଇ ମରିବ। ମୁଁ କିଛି ବୁଝିପାରିଲିନି। ଜେଜେମାଙ୍କୁ ପଚାରିଲି, ସେ କହିଲେ, ତୁ ଛୁଆଟିଏ, କିଛି ଜାଣିପାରିବୁନି। ବୋଉ ପାଖକୁ ଗଲି, କହିଲି, ତୁ କହ, ମୁଁ ଜାଣିନି, ତୁ ତ ମୋତେ କହିବୁ ଆଉ। ବୋଉ କହିଲା, ହଉ, ଏଇଟା ଗୋଟିଏ ଗପ, ଏବେ ତ ସମୟ ନାହିଁ, ଶୋଇଲା ବେଳେ ମନେ ପକାଇବୁ, କହିବି। ଶୋଇବା ସମୟ ହେଲା, କହିଲି କହ। ସେ ଆରମ୍ଭ କଲା। ଅନେକ ଦିନର ତଳର କଥା। ଗୋଟିଏ ଘଞ୍ଚ ଜଙ୍ଗଲରେ ଭାଇ ଭଉଣୀ ବାସ କରୁଥିଲେ। ତାଙ୍କ କୁଟୀର ସାମ୍ନାରେ ଋଷି ଜଣେ ରହୁଥିଲେ। ଜଙ୍ଗଲରୁ ଫଳ ସଂଗ୍ରହ ସେମାନେ କରୁଥିଲେ। ଭାଇ ତାକୁ ବାହାରେ ବିକ୍ରି କରି ଆଣୁଥିଲା। ସେଥିରେ ସେମାନେ ଚଳୁଥିଲେ। ଓଉ ସମୟରେ ଭଉଣୀଟି ଗଛ ତଳୁ ଓଉ ଖୁଣ୍ଟେ। ଭାଇ ତାର ଗଛ ଉପରେ ଚଢ଼ିପାରେ। ସେ ସମୟରେ ତା ଉପରେ ଓଉ ପଡୁଥାଏ। ଓଉ ପଡ଼ି ପଡ଼ି ତା ପିଠିରେ କୁଜ ବାହାରି ପଡ଼ିଥାଏ। ହେଲେ କ'ଣ କରିବ ଯେ, ନହେଲେ ନ ଚଳେ। ଋଷି ସବୁ ଦେଖୁଥାନ୍ତି। ଝିଅଟି ପାଇଁ ମନ ଦୁଃଖ କରନ୍ତି। ଭଗବାନଙ୍କୁ ତା ପାଇଁ ପ୍ରାର୍ଥନା କରନ୍ତି। ତାଙ୍କର ପ୍ରାର୍ଥନା ଫଳପ୍ରଦ ହେଲା। ଥରେ ରାଜ୍ୟର ରାଜା ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ସେ ସେଠି ଝିଅଟିକୁ ଦେଖିଲେ ଆଉ ତାକୁ ରାଣୀ କରିବାକୁ ମନସ୍ଥ କଲେ। ସେଇଆ ହିଁ ହେଲା। ଋଷି ବି ଖୁସି ହେଲେ, ତାଙ୍କୁ ଆଶୀର୍ବାଦ କଲେ। ରାଜା ରାଣୀ ତାଙ୍କ ରାଜ୍ୟକୁ ଗଲେ। କିଛି ଦିନ ପରେ ରାଜା ରାଣୀକୁ ନେଇ ରାଜ୍ୟ ଜୟ କରିବାକୁ ବାହାରି ପଡ଼ିଲେ। ରାଜ୍ୟ ପରେ ରାଜ୍ୟ ନିଜ ଅକ୍ତିଆର କରି ନିଜ ପ୍ରାସାଦକୁ ବହୁତ ବର୍ଷ ପରେ ଆସିଲେ। ରାଜାଙ୍କର ଆସିବା ଖୁସିରେ ରାଜ୍ୟବାସୀ ଆନନ୍ଦ ମହୋତ୍ସବ କରିବାକୁ ଲାଗିଲେ। ସବୁଆଡ଼େ ନିମନ୍ତ୍ରଣ କରାଗଲା, ଭୋଜି ଭାତର ଆୟୋଜନ କରାଗଲା। ସବୁଆଡୁ ଋଷି, ପଣ୍ଡିତ, ବ୍ରାହ୍ମଣଙ୍କୁ ଡକାଗଲା। ସେ ଜଙ୍ଗଲର ଋଷି ମଧ୍ୟ ଆସିଥିଲେ। ରାଜା ରାଣୀଙ୍କ ନିମନ୍ତେ ସାଜସଜା ହୋଇଥିଲା। ଫୁଲରେ ସ୍ୱାଗତ କରାଯାଉଥିଲା। ଯେତେବେଳେ ଫୁଲ ରାଣୀଙ୍କ ଉପରେ ପଡ଼ିଲା, ରାଣୀ ଚିତ୍କାର କରିବାକୁ ଲାଗିଲେ, ମୁଁ ଫୁଲ ପଡ଼ିବାର କଷ୍ଟ ସହ୍ୟ କରିପାରୁନି। ରାଜା ରାଜ୍ୟବାସୀଙ୍କୁ ମନା କରିଦେଲେ, ଫୁଲ ପକାନ୍ତୁନି, କୋମଳ ଦେହ ଆମ ରାଣୀଙ୍କର। ଋଷି ସେଠାରେ ଉପସ୍ଥିତ ଥିଲେ। ସେ ସହ୍ୟ କରିପାରିଲେନି। କ୍ରୋଧରେ ତାଙ୍କର ଜଟାକୁ ଛିଡ଼େଇ ପ୍ରାଣତ୍ୟାଗ କରିଦେଲେ। ଏଇଥିରୁ କ'ଣ ବୁଝିଲ କୁହ? ମୋତେ ସକାଳର ସେ ପଡ଼ିଶା ଘର କଥା ଭାବି ହସ ଲାଗିଲା। ବୋହୂ କହିଲା, ଶୋଇପଡ଼ ଏଥର। ସାଙ୍ଗମାନେ, ମୋ ଗପ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହିପରି ମଜାଦାର ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।